ହଦଗଡ଼ରେ ଜମୁଛି ବଣଭୋଜି, ଛୁଟିଛନ୍ତି ହଜାର ହଜାର ପର୍ଯ୍ୟଟକ। ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼େ କେନ୍ଦୁଝର ଜିଲ୍ଲାର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ବଣଭୋଜି ପାଇଁ ପ୍ରସିଦ୍ଧି ଲାଭ କରିଛି ଏହି ପର୍ଯ୍ୟଟନ କ୍ଷେତ୍ର, ସେଥିପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦୀ ଛକରୁ 16 କିଲୋମିଟର ଦୂର ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ। 1968 ମସିହାରେ ନିର୍ମାଣ କରାଯାଇ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇଛି। ଡ୍ୟାମର ଦୁଇ ପାର୍ଶ୍ୱରେ ବଣ ପାହାଡ଼ ଘେରା, ସବୁଜ ପ୍ରାକୃତିକ ପରିବେଶ ଓ ମଝିରେ ଜଳ ଭଣ୍ଡାରର ନୀଳ ଜଳରାଶି ଅତୀବ ମନୋରମ। ଗୋଟିଏ ପଟେ ଜଳ ଭଣ୍ଡାର ବିସ୍ତୀର୍ଣ୍ଣ ଜଳରାଶି ଓ ଅନ୍ୟପଟେ ଡ୍ୟାମରୁ ଦୁଇଟି ଫୁକାରରେ ବାହାରୁଥିବା ପାଣି କୁଳୁକୁଳୁ ନାଦ ଦେଇ ନଦୀରେ ବାହାରି ଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ଭିଡ଼। 2 ବର୍ଷର କରୋନା କଟକଣା ପରେ ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। 2 ବର୍ଷ କରୋନା ପାଇଁ ଆମେ କରୋନା ମହାମାରୀ ଯୋଗୁଁ ଆମେ ବାହାର କୁଆଡ଼େ ବୁଲି ପାରୁନଥିଲୁ, ଯାହା ହଉ ଏ ବର୍ଷ ଆମେ ହଦଗଡ଼ର ପାହାଡ଼ ପର୍ବତ ଡ୍ୟାମ୍ ସବୁ ଦେଖି ବହୁତ ଖୁସି ଲାଗୁଛି, ଆଉ ପରିବାର ସହ ସହପରିବାର ସହ ଆମେ ଏଠି ବୁଲାବୁଲି କରୁଛୁ। ଆଉ ହଦଗଡ଼ର ବୈଶିଷ୍ଟ୍ୟ ହେଲା ଏହାର ପ୍ରାକୃତିକ ଶୋଭାରାଶି, ଆକାଶ ସହିତ ପ୍ରକୃତି ବିଲକୁଲ ମିଶିଯାଇଛି, ପାହାଡ଼ ଆକାଶ ପାଣି ସବ ଗୋଟେ ହେଇଛି। ଆଉ ଏଇ ଯେଉଁ ପିକନିକ୍ ଋତୁରେ ହଦଗଡ଼ ଯିଏ ନ ଆସିଛି ବୋଧେ ସେ ବହୁତ କିଛି ମିସ୍ କରିଛି, ତେଣୁ ଆପଣମାନଙ୍କୁ ଆମ କେଉଁଝର ତରଫରୁ ଆନନ୍ଦପୁର ତରଫରୁ ଅନୁରୋଧ, ଆପଣ ପୃଥିବୀର ଯେଉଁ ଜାଗାକୁ ଯାଆନ୍ତୁ ନା କାହିଁକି ଥରେ ଜୀବନରେ ଥରେ ହଦଗଡ଼ ଆସୁ। ବହୁତ ଦିନର ଇଚ୍ଛା ଥିଲା, ଏମିତି ପୂରଣ ହେଲା, କେଉଁଝର ଡିଷ୍ଟ୍ରିକ୍ଟର ହଦଗଡ଼ ଡ୍ୟାମ୍ ଅତ୍ୟନ୍ତ ମନୋରମ ହେଇଛି, ଦେଖନ୍ତୁ କେତେ ସାରା ଲୋକ ବି ଆସୁଛନ୍ତି, ପିକନିକ୍ ବି ଚାଲିଛି, ଆମେ ପିକନିକ୍ ପାଇଁ ବି ଆସୁଛୁ, ଆଉ ତେଣୁକରି ବହୁତ ଭଲ ଲାଗୁଛି ଆଡ଼ଭାନ୍ସ ସପିଂ। ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟକମାନେ ଏହି ଜଳଭଣ୍ଡାର ନିକଟରେ ବଣଭୋଜି କରିବା ସହିତ ଏହାର ମନୋରମ ପରିବେଶ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। କିଏ ଡ୍ୟାମ୍ ଉପରେ ବୁଲାବୁଲି କରେ ତ ଆଉ କିଏ ନୀଳ ଜଳରାଶିରେ ପହଁରି ମଜା ଉଠାଇଥାନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ସେହିପରି ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ, କିନ୍ତୁ ହଦଗଡ଼ ପଞ୍ଚାୟତ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବତନ ସରପଞ୍ଚ ମଦନ ମୋହନ ନନ୍ଦୀଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ ଯୁବକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଯୁବକ ସଂଘର ସଦସ୍ୟମାନେ ଗାଡ଼ି ପାର୍କିଂ କରିବାଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି, କିନ୍ତୁ ଏଠାରେ ପାନୀୟ ଜଳ ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏ ନେଇ କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଉ ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ଚାଲିଥିଲା ସେଥିରେ ଆମେ ବି ଆସିପାରୁନଥିଲୁ, ବହୁତ ରେଷ୍ଟ୍ରିକ୍ସନ ଥିଲା, ଏଠି ଆସିଛୁ, ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଗୋଟେ ମାହୋଲ ଲାଗୁଛି। ଆଉ ଯଦି ଏଠି ଟିକେ ଆଉ ଟିକେ ଭଲ ହୁଅନ୍ତା କ'ଣ କି ଯେ ପାଣିର ବ୍ୟବସ୍ଥା ଟିକେ ଠିକ୍ ନାହିଁ, ଆଉ ଏଠି ଯେଉଁ ଡ୍ୟାମ୍ ପାଣି ଆସୁଛି ସେ ଡ୍ୟାମ୍ ପାଣି ସମସ୍ତଙ୍କ ପାଇଁ ଟିକେ ସୁବିଧା ହେବ ନାହିଁ, ଆଉ ଟିକେ ବି ଭଲ ପାଣି ହେବ ନାହିଁ, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି 2-4 ଖଣ୍ଡେ ନଳକୂପ ଯଦି ବସା ହୁଅନ୍ତା ଆଉ ପାଣି ପୁଣି ଯଦି କିଛି ସୁଲଭ ମୂଲ୍ୟରେ ମିଳିପାରନ୍ତା ତାହେଲେ ଆମକୁ ଆଉ ଟିକେ ଭଲ ଲାଗନ୍ତା, ଆଉ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ବ୍ୟବସ୍ଥା ହୁଅନ୍ତା। ଏ ବର୍ଷ ଭଲ ଏନ୍ଜୟ କରୁଛୁ, ବଡ଼ ଭୋଜି ହେଉଛି, ଫ୍ୟାମିଲି ସହ ଭଲ ଆସୁଛୁ। ହଦଗଡ଼ର ଏହି ପ୍ରାକୃତିକ ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ତେଣୁ ଏଠାରେ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି, ତେଣୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନତିକରଣର ଆବଶ୍ୟକତା ରହିଛି। ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।